ପ୍ରସ୍ତୁତ କରିଛନ୍ତି ଜୈବିକ ସାରର କ'ଣ ମାନେ ଆରିଜା ଦେଇଥିଲେ ମାର୍କେଟରେ କ'ଣ ତାର ଜଣେ କରିବ ଯଦି କ'ଣ ତାର ଲାଭ ହେବ? ଶୁଣନ୍ତୁ, ଜୈବିକ ସାର ବର୍ତ୍ତମାନ ଆଜି ଦିନରେ ଯେଉଁ ଆପଣ ଦେଖୁଛନ୍ତି COVID-19 ହେଉ ବା ଯାହା ବି ହେଉ, ସବୁ ରୋଗର ଆମକୁ ବଞ୍ଚିବାକୁ ଗଲେ ଇମ୍ୟୁନିଟି ପାୱାର ବଢ଼ାଇବାକୁ ପଡ଼ିବ। ଆଜି ଲୋକମାନେ ବହୁତ ସଚେତନଶୀଳ ଅଛନ୍ତି ଯେ ଆଜି ଯେଉଁ ମାତ୍ରାରେ ସାର ବିଷର ରାସାୟନିକ ସାରର ପ୍ରୟୋଗ ହେଲାଣି, ଯିଏକି ଆମେ ମୃତ୍ୟୁମୁଖକୁ ଡାକୁଛନ୍ତି, ଆମେ ମାନେ ମୃତ୍ୟୁକୁ ଡାକୁଛନ୍ତି। ତେଣୁ ଏହାକୁ ରୋକିବା ପାଇଁ ଆଜି ଦିନରେ ଯେଉଁ ଅର୍ଗାନିକ ଫାର୍ମିଂ ସବୁ ଚାଲିଛି, ଅର୍ଗାନିକ ଉପାୟରେ ତାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଭର୍ମି କମ୍ପୋଷ୍ଟକୁ ଆମେ ୟୁଜ୍ କରିକି ଏଇ ଯେଉଁ ଜିଆ ଖତକୁ, ଯାହାକୁ କୃଷକର ବନ୍ଧୁ କୁହାଯାଏ, ଜିଆକୁ ଆପଣମାନେ ଜାଣିଛନ୍ତି, ତାର ଖତକୁ ପ୍ରୟୋଗ କରିକି ବିନା ସାରରେ ଆପଣ କେମିତି ଭଲ ପନିପରିବା ତିଆରି କରିପାରିବେ। ଏବଂ ତାର ଦାମ୍ଟା ଯେ ମାର୍କେଟ୍ରୁ ଯଦି ଗୋଟେ ପରିବାର ଦାମ 20 ଟଙ୍କା ଅଛି, ଆପଣ ତାକୁ 50 ଟଙ୍କାରେ ଆପଣ ମାର୍କେଟ୍ରେ ବିକିପାରିବେ। ତେଣୁ ଏହାକୁ ଆପଣ ସ୍ୱାସ୍ଥ୍ୟ ରହିବା ସହିତ, ଜଣେ ଚାଷୀ ଯଦି ଜୈବିକ ଉପାୟରେ ଚାଷ କରିପାରିବ, ନିଜେ ସ୍ୱାବଲମ୍ବୀ ହେବା ସହିତ ଏବଂ ନିଜ ସ୍ୱାସ୍ଥ୍ୟ ନିଜେ ରହିବା ସହିତ ଅନ୍ୟମାନଙ୍କୁ ସ୍ୱାସ୍ଥ୍ୟ ରଖିପାରିବ। ତାପରେ ଯେଉଁ ଜିଆକୁ ଆମର ତାପରେ ଦିଆଯାଇକି ତାପରେ ବି ନା ଆଉ ଥରେ ଗୋବରକୁ ଦର ଶୁଖଲା କରାଯିବ। ହଁ, ଦର ଶୁଖଲା କରାଗଲା ପରେ ତାପରେ ଆଣିକି ତାକୁ ପକାଯିବ କୁଣ୍ଡରେ କି, ତାପରେ ତାକୁ ଅଳିଆ ଆବର୍ଜନା କଦଳୀ ପତ୍ର କୁଟା ଏସବୁ ପଚା ଛଡ଼ା ଜିନିଷ ଦେଇକି ତାପରେ ତାକୁ ଜିଆକୁ ଛଡ଼ାଯିବ। ତାପରେ ଗୋବର ପକାଯିବ, ବୁଝିଲେ କି? ଗୋବର ପକାଗଲା ପରେ ଜିଆ ଆସ୍ତେ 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 ବଂଶ ବିସ୍ତାର କରିବେ, ବଢ଼ିବେ, ତା ଦ୍ୱାରା ଗୋବରଟାକୁ ଖାଇକି ତା ଦ୍ୱାରା ଖତଟା ବାହାରିବ। ସେ ଖତଟାକୁ ଆମର ପ୍ରତି ଉର୍ବର ରହିବ ସେ ଖତଟା। ଜିଆ ଦେଖେଇଲ ଟିକେ, ଗୋଟେ କାଠିରେ ଖୋଳିବି ନା, ମୁଁ ଗୋଟେ କାଠିରେ ଖୋଳ, ଯେତେ ଯାହୁଁ ଉପରକୁ ଉପରକୁ ପଳେଇ ଆସିବ ଖତ। ତା ଏଇ ଦେଖ, ଜିଆ ଗୁଡା ଭର୍ତ୍ତି ହେଇଛନ୍ତି, ଢାଙ୍କିଦ ଢାଙ୍କିଦ। ତା ଭିତରେ ସବୁ କଣ କଣ ଅଛି? ଏଇ ଗୋବର ରହୁଛି, କଦଳୀ ପତ୍ର ରହୁଛି, ପଚା କୁଟା ଏଇଆ ସବୁ ଦିଆ ହଉଛି। ଯାହୁଁ ଖତ ଆଉ ଉପରକୁ ଉପରକୁ ଦିଆଯିବ, ଯାହୁଁ ଜିଆ ତାକୁ ଖାଇ ଖାଇକା ତାକୁ ଇଏ କରିଦେବେ। ଏଇଟା ପ୍ୟାକିଂ ହେଇକି ଅଛି ବୋଧେ ଖତ ରେଟ୍ କେତେ କଣ ମାର୍କେଟରେ? ମାର୍କେଟ ରେଟ୍ ଅବଶ୍ୟ ମତେ ମାଲୁମ ନାହିଁ, ସେ କରାହବ ଜାଣିଛନ୍ତି, କିନ୍ତୁ ଅଧିକ ରେଟ୍ ରହୁଛି ଆଉ। ଲୋକମାନେ ନେଇ ଗଛ ପତ୍ର ମୂଳରେ ଦେବା ମାନେ ବହୁତ କମ୍ପୋଷ୍ଟ ରହୁଛି ଆଉ। ହଉ, ଠିକ୍ ଅଛି, ଠିକ୍ ଅଛି। ବହୁତ ପ୍ରଫିଟ୍, ଆପଣ ଆମାଜନରୁ ଗୋଟେ ପ୍ୟାକେଟ୍ କିଣନ୍ତୁ, ଆପଣ ମାନେ ଜୈବିକ ଖତର ଚାହିଦା ତ ଆମେ ଗାଁରେ ଜାଣିନାହାନ୍ତି। ଆଜି ଆପଣମାନେ ଯେଉଁମାନେ ସହରରେ ରହୁଛନ୍ତି ସେମାନେ ନ କରିବାରୁ ସେମାନେ ଆମାଜନରେ ଗୋଟେ ଗୋଟେ ପ୍ୟାକେଟ୍ ମଗୁଛନ୍ତି, ବହୁତ ପଇସାରେ ମଗୁଛନ୍ତି। ତେଣୁ ଆପଣମାନେ ଯଦି ନିଜ ବାଡ଼ିରେ ନିଜ ଘରେ ଅଳ୍ପ ଜିଆ କିଣି ନିଜ ଗୋଟେ ଗାଈର ଗୋବର କିମ୍ବା ପଚା ସଢ଼ା ଜିନିଷ ବାଡ଼ି ବଗିଚାର ଯେଉଁଟା ସବୁ ଗ୍ରୀନ୍ ପତ୍ର ସବୁ ଅଛି, ତାକୁ ନେଇକି ଆପଣ କରିପାରିବେ, ଆରାମସେ କରିପାରିବେ। ସେମିତି କିଛି ଆଖି ଦୃଶିଆ ଗୋଟେ ବଡ଼ ଖର୍ଚ୍ଚ ନାହିଁ ଏବଂ ଆପଣ ନିଜେ ଲାଭ ନେଇପାରିବେ, ଆପଣ ବାଡ଼ି ବଗିଚାରେ ଫୁଲ ଫଳ ଗଛ ଲଗାଇ ଲାଭ ନେଇପାରିବେ। ଠିକ୍ ଅଛି, ଧନ୍ୟବାଦ।